মেসেজ আসলো দেখো দেখে কোন মেসেজ আসলো ଆରେ ଯୋଉ ସୁଭଦ୍ରା ଯୋଜନା ତମେ ଆପ୍ଲାଏ କରିନଥିଲ କି ସେଥିପାଇଁ 5,000 ଟଙ୍କା ମୋର ଆସିଯାଇଛି ଆଉ ତମ ମନ ଖୁସି ତ ଏତେ ମିଛ କଥା କହୁଛ କିଛି ବୋଲେ କିଛି ନାହିଁ ମୋ ଜন্য ତୋର 5,000 ଆସିଛି ଏପଟେ ଯଦି ନ ଆସି ତୁ ତମେ ହିଁ ମତେ 5,000 ଆରେ ବାବା ଆସିଛି କହିଲି ବା ଆସିଛି ହେଲା ମନ୍ଦ କରନି କଣ ଆସିଛି ମିଛ କଥା କହୁଛ ସବୁବେଳେ ମିଛ କଥା କହୁନି ଆଜି ଆଜି ଲାଷ୍ଟ 5,000 ଦବ ତମ ମୋର ବିଗ ବିଲିୟନ ଡେ ଚାଲିଛି ମୁଁ ଆଜି ସବୁ ଅର୍ଡର କରିବି ଆଜି ଲାଷ୍ଟ ଡେ ଆରେ ବାବା ବିଗ ବିଲିୟନ ଡେ ପରା କାଲଠୁ ପଳେଇଲାଣି ନା ଆଜି ଆହୁରି ଗୋଟେ ଦିନ ଆରେ ନା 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 ଅଛି ଗୋଟେ ଦିନ